ନୂଆ ନୂଆ ପିଲାମାନଙ୍କୁ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବର୍ତ୍ତମାନର ଅଭାବ ଦର୍ଶକେ କିଛି ନୂଆ ନିଶ୍ଚୟ ଖୋଜୁଛନ୍ତି। ମୋତେ ବି ଲାଗୁଛି ସିନେମାଟି ଚଟପଟିଆ ନିଶ୍ଚିତ ଭାବରେ ନଟପଟିଆ ଚଟପଟିଆ ନିଶ୍ଚିତ ଭାବରେ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯୁବପିଢ଼ିଙ୍କୁ ଆକର୍ଷିତ କରିବ। ତେଣୁ ତାଙ୍କୁ ଦର୍ଶକେ ଗ୍ରହଣ କରନ୍ତୁ, ଆମେ ବୁଢ଼ା ଦରଗୁଡ଼ା ଯେତିକି ଅଛୁ ତାଙ୍କୁ ଠେଲି ଧରିବା ପାଇଁ ସାହାଯ୍ୟ କରିବୁ, ଚେଷ୍ଟା କରିବୁ, ମୋତେ ପଇସା ନେବୁ, ଏଇଟା କଥା ବଞ୍ଚିବୁ। ସମସ୍ତଙ୍କୁ ନମସ୍କାର। ବହୁତ ଭଲ ପ୍ରୟାସ ବାବା ଝାଡ଼େଶ୍ୱର ମୁଭି, ତାଙ୍କର ପ୍ରଥମ ଅବଦାନ। ଗୋଟିଏ କଥା କହିବି, ଯେହେତୁ ଏଠି ଗୋଟେ ସମସ୍ୟା ଯିବି, ସମସ୍ତେ ଟିମ୍ ଏପଟରେ ଅଛନ୍ତି, ଗୋଟେ ଟିମ୍ ଗୋଟେ ପରିବାର, ପରିବାର ଭିତରେ ନିଶ୍ଚିତ ଆଗମୁଚା ହେଇ ଯେମିତି ମିଳି ରହିଥିଲେ ଫିଜିକାଲି କାମ ସାରିଦେବାର ପ୍ରୟାସ ଆମର ନିହାତି ଭାବରେ ରହିବ। ତ ସମସ୍ତଙ୍କୁ ପ୍ରଯୋଜକ ନିର୍ଦ୍ଦେଶକ ଧନ୍ୟବାଦ ରଖି ଆମମାନଙ୍କୁ ଅନ୍ତତଃ ମନେ ପକାଇଲେ ଏବଂ ପ୍ରଯୋଜକଙ୍କୁ ସ୍ୱାଗତ କରୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ଗୋଟିଏ କରିକି ନରେନ୍ଦ୍ରଙ୍କୁ ଏମିତି ଆହୁରି ଆଗୁଚା ଲୋକପ୍ରିୟ ହେବ। ଧନ୍ୟବାଦ। ଆଉ ଗୋଟେ କଥା ଆଜ୍ଞା, ମନେ ପଡ଼ିଗଲା, ବୟସ ତ ହେଲାଣି, କହିଦିଏ ଆଗକୁ କ'ଣ ହେବ ଜାଣିନି। ଏ ରୋଗୀ ନାଁରେ ବହୁତ ସିନେମା ହୁଏ, ଯେତେବେଳେ ରୋଗୀ ରୋଗୀ ସବୁଦିନ ଆସେ ଦେହ ନାମ କ'ଣ ହେଇଯାଏ ଆଜି ବି କହୁଛୁ। ଏଥିରେ ଦୁଇ ଜଣଙ୍କର ଦୁଃଖ ରହିଗଲା ଯେ ବିଟୁନନ୍ଦ ନା ରୋଗୀ ରହିପାରିଲେ ନା ମୁଁ ଆଜ୍ଞା ରୋଗ ହେଇପାରିଲି। ତେଣୁ ଏ ଦୁଃଖର ସହିତ ଏ ପିଲାମାନଙ୍କ ଭିତରେ ନିଜକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ନିର୍ଦ୍ଦେଶକ ତୁମକୁ ଅନୁରୋଧ କରୁଛି ମୋ କଥା କହିବ। ନମସ୍କାର। ବାବା ଝାଡ଼େଶ୍ୱରୀ ମୁଭିଜ୍ର ପ୍ରଥମ ଅବଦାନ ନଟଫଟ ରୋମିଓ, ଯାହା ବାବା ଭୀମେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ମୁହୂର୍ତ୍ତ ଥିଲା। ନିଶ୍ଚୟ ବାବାଙ୍କର ଆଶୀର୍ବାଦ ରହିବ, ପ୍ରଡ୍ୟୁସରଙ୍କୁ ଶୁଭକାମନା ଯେ ନୂତନ କରି ଏ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ସେ ପାଦ ଦେଲେ। ବାବା ଝାଡ଼େଶ୍ୱର ମୁଭିଜ୍ର ଏଇଟା ଫାର୍ଷ୍ଟ ଫିଲ୍ମ, ପ୍ରଡ୍ୟୁସର ସାର୍ ଆଣ୍ଡ ଡିରେକ୍ଟର ସାର୍ ପୁରୁଣା ତାଳରେ ନୂଆ ରୁଟି, ନୂଆ ଅଟାର ରୁଟି ଶେଖା ହେବ। ମୋତେ ଲାଗୁଛି ନିଶ୍ଚୟ ରୁଟି ଭଲ ହେବ, ନହେଲେ ତାଳ ପୁରୁଣା, ମାନେ ରଶିକାନ୍ତ ସାହୁ ଯିଏ ନିର୍ଦ୍ଦେଶକ, ବହୁତ ପୁରୁଣା ଟେକ୍ନିସିଆନ୍, ସେ ତାଙ୍କର ପ୍ରଥମ ସିନେମା କରିପାରନ୍ତି କିନ୍ତୁ ଟେକ୍ନିସିଆନ୍ ହିସାବରେ ବହୁତ ଷ୍ଟ୍ରଙ୍ଗ ଏବଂ ପୁରୁଣା ଜଗନ୍ନାଥ ପ୍ରାର୍ଥନା କରୁଛି ଏଠି ଭଲରେ ସରୁ ଏବଂ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରୁ। ଏ ଗୋଟିଏ ମୋର ଲକ୍ଷ୍ୟ। ଜୟ ଜଗନ୍ନାଥ, ଜୟ ଭୁବନେଶ୍ୱର।